नमस्कार मु पूजा आपण मानको प्रतिभार परिचय ए कार्यक्रम को स्वागत करूछि। तबे आज एही कार्यक्रम रे आमे जे विषय रे जानिबाक चाहछु तांका नाम हला वृंदावन महाराणा। से छने राष्ट्रपति पुरस्कार प्राप्त कला शिक्षक 1959 मसीहा जुलाई 5 तारिख रे से संबलपुर जिल्ला रे जन्म ग्रहण करथिले। आमे धन्यवाद देउछु स्वर्गीय चंपेश्वर महाराणा एवं स्वर्गीय पणाबुडी महाराणा को जहांक पई आमे एक अमूल्य रत्न पाई परिछु। 2020 मसीहा रे से ललित कला एकेडमी तरफ रु उपेशन पाई सारिछंती। तेबे से बहुत सारा जातीय एवं अंतरजातीय पुरस्कार रे सम्मानित मध्य होई सारिछंती। आसंतु तांको मोर भी तांको विषय रे आउ किछि कथा सुनि देबे। ମହାରାଣା ନମସ୍କାର। ଆପଣଙ୍କ ଚିତ୍ରରେ ମୁଗ୍ଧ ହୋଇ ମୁଁ ଓଡ଼ିଶାରେ ତରଫରୁ ଆପଣଙ୍କର ଚିତ୍ର ବିଷୟରେ କିଛି ପୁଙ୍ଖାନୁପୁଙ୍ଖ ଜାଣିବା ପାଇଁ ଆସିଛି। ଧନ୍ୟବାଦ ସୌଭାଗ୍ୟ। ଆଚ୍ଛା ସାର୍, ଆପଣ ଚିତ୍ର କେବେଠାରୁ କରିବା ଆରମ୍ଭ କଲେ? ପିଲାଦିନରୁ। ଏ ଯେଉଁ ଚିତ୍ର ସବୁ ଏଇ ଜାଗାରେ ଅଛି, ଖୁବ ସୁନ୍ଦର ଚିତ୍ର। ଏଇ ଏଇ ଚିତ୍ରଟି ଆପଣଙ୍କର ଏହାର ମିଡିୟମ ଜଳ ରଙ୍ଗ ନା ଏଇଟା ଅଏଲ୍ ପେଣ୍ଟିଂ? ତୈଳ ରଙ୍ଗ। ଏହାର ସାଇଜ କେତେ? ଆଚ୍ଛା, ଏହାର ସାଇଜ ସାର୍ କେତେ ଅଛି? ଏଟା କେତେ କଷ୍ଟରେ ସାର୍, ଆପଣ ଯଦି ଜଣେ ଚାହିଁବ କେତେ କଷ୍ଟରେ ଆପଣ ଏଇଟା ସାର୍ ତାକୁ ଆପଣ ହସ୍ତାନ୍ତର କରିବେ? ଆଜ୍ଞା, ଆଚ୍ଛା। ଆପଣ ଏଇ ଯେଉଁ ମୁଁ ଏଠି ଦେଖିବାକୁ ପାଉଛି, ଏଠି ରାଷ୍ଟ୍ରପତି ପ୍ରତିଭା ପାଟିଲ ଆପଣଙ୍କୁ ପୁରସ୍କୃତ ଦେବାର ଗୋଟିଏ ଫଟୋଚିତ୍ର ଏଠି ଅଛି। ତା ପାଖରେ ବୋଧେ ଲେଖା ଅଛି, ଓଡ଼ିଶା ଲଳିତ କଳା ଏକାଡେମୀ ଆମକୁ ଆପଣଙ୍କୁ ସମ୍ମାନିତ କରିଛି ଏଇ ବର୍ଷ 2020 ବୋଲି ଲେଖା ଅଛି। ତା ବିଷୟରେ ସାର୍ କିଛି କୁହନ୍ତୁ। ଏଇଟା ସାର୍ 2009 ପାଇଁ। ଆଜ୍ଞା, ମୁଁ ରାଷ୍ଟ୍ରପତି ପାଖରୁ ଏଇଟା ପୁରସ୍କୃତ ହୋଇଥିଲି। ଏଇଟା ସାରା ଜୀବନର ଗୋଟେ ପରିଚୟ। ଏଇଟା ଆମର ଯେଉଁ ରାଧାକୃଷ୍ଣ ଥିଲେ, ତାଙ୍କର ସେଇ ଦିନରେ, ତାଙ୍କର ଯେଉଁ ଜନ୍ମଦିନରେ, ଗୁରୁଦିବସ ଦିନରେ, ଏଇଟା ସେପ୍ଟେମ୍ବର 5 2010 2009 ପାଇଁ ମୋତେ ଏଇଟା ନ୍ୟାସନାଲ ଟିଚର୍ସ ଆୱାର୍ଡ ହିସାବରେ ମୋତେ ପ୍ରଦାନ କରାଯାଇଥିଲା। ଜାତୀୟ ଶିକ୍ଷକ ହିସାବରେ ପ୍ରଦାନ କରାଯାଇଥିଲା। ଆଜ୍ଞା ଆଜ୍ଞା। ଆଉ ଏହା ସାଙ୍ଗରେ କିଛି ରାଶି ମଧ୍ୟ ଦେଇଥିଲେ। ଆଜ୍ଞା, ବହୁତ କିଛି ଫ୍ୟାସିଲିଟି ମଧ୍ୟ ସରକାର ଦେଇଥିଲେ। ଆଜ୍ଞା, ମୁଁ ତା ପାଖରେ ଯେଉଁଟା ଦେଖୁଛନ୍ତି, 2020 ପାଇଁ ଲଳିତ କଳା ଏକାଡେମୀ ଏଇଟା ମୋତେ ସମ୍ବର୍ଷିତ କରିଥିଲା। ଆଜ୍ଞା, ସମସ୍ତଙ୍କୁ ଧର୍ମପଦ ଦିଆଯାଇ ପାରେନି। ଆଜ୍ଞା, ତ ଜଣଙ୍କୁ ଧର୍ମପଦ ଦିଆଯାଏ ପ୍ରତିବର୍ଷ ପାଇଁ। ଆଜ୍ଞା, ଏବଂ ଅନ୍ୟ 5 ଜଣଙ୍କୁ ସମ୍ବର୍ଷିତ କରାଯାଏ। ସେଇ 5 ଜଣ ଭିତରେ ମୁଁ ଜଣେ ଥିଲି, ଦିଆଯାଇଛି। ଆଉ ଏପଟେ ଯେଉଁ ଦେଖୁଛନ୍ତି, ପ୍ରାଇମ ମିନିଷ୍ଟରଙ୍କ ସାଙ୍ଗରେ ମନମୋହନ ସିଂ ଥିଲେ, ଆମକୁ ଏଇ ନ୍ୟାସନାଲ ଟିଚର୍ସ ଆୱାର୍ଡ ଦେବା ପୂର୍ବଦିନ ସେ ଆମକୁ ତାଙ୍କର ଆଶ୍ରମ ଡାକିଥିଲେ। ସେଇଠି ଗୋଟେ କର୍ସି ମିଟିଂ ତାଙ୍କ ସାଙ୍ଗରେ ହୋଇଥିଲା। ଆଉ ଏମିତି ଏସବୁ ଯେଉଁ ଦେଖୁଛନ୍ତି, ଏଇଟା ବିଭିନ୍ନ ଅନୁଷ୍ଠାନ ଗୁଡ଼ାକ ଏସବୁ ସମ୍ମାନିତ କରିଛନ୍ତି। ଥ୍ୟାଙ୍କ ୟୁ। ଷ୍ଟୁଡ଼ିଓକୁ ଯିବା ପୂର୍ବରୁ ଆପଣ ଯେଉଁ ସୁନ୍ଦର ପେଣ୍ଟିଂ ମାନ ଆପଣଙ୍କର କରିଡ଼ରରେ ଡିସପ୍ଲେ କରିଛନ୍ତି, ମୁଁ ସେଗୁଡ଼ିକର ଆଗେ ଚିତ୍ର ଉତ୍ତୋଳନ କରୁଛି। ଜଳ ରଙ୍ଗର ଚିତ୍ର। ଆଚ୍ଛା ସାର୍, ଜଳ ରଙ୍ଗ ଆଉ ଆପଣଙ୍କର ଏଇ ଯେଉଁ ଅଏଲ୍ ପେଣ୍ଟିଂ କହୁଛନ୍ତି, ଏହା ଭିତରେ ତାରତମ୍ୟ କ'ଣ?
ସୁରକ୍ଷା କେମିତି କଣ ଆପଣ ରଖିଛନ୍ତି? ନାଇଁ, ମନେକର ରଙ୍ଗ ଉପରେ କିଛି ଫଙ୍ଗସ ହବା କରିବା ଏମିତି କିଛି ହେଲେ ଆପଣ ତ କଣ କେମିତି ଆଚ୍ଛା ଷ୍ଟୁଡିଓକୁ ଆପଣ ଯିବା? ଏଇଠି ଖୁବ ସୁନ୍ଦର ଚିତ୍ରଟିଏ ଅଛି ଯାହାକି ଗୋଟିଏ ମନ୍ଦିରର ପାର୍ଶ୍ୱ ନର୍ତ୍ତକୀ ଭଳି ମୋତେ ଅନୁଭବ ହେଉଛି ଏବଂ ଏଇଟା ମୋତେ ଲାଗୁଛି ବି ପୁରା ପଥରରେ ଖୋଳିକି କଲା ଭଳି। ଇଏ 3D ର ଇଫେକ୍ଟଟା କ'ଣ ଆପଣ କଲର ଦ୍ୱାରା କରିଛନ୍ତି? କେତେ ସମୟ ଲାଗିଲା ସାର୍? କି ଚମତ୍କାର ନିଖୁଣ ଆପଣ ସେ ଯେମିତି ନିହଣ ମୁନରେ ଖୋଳିକି ଅର୍ଣ୍ଣାମେଣ୍ଟ କରାଯାଏ ଆପଣ କରୁଛନ୍ତି, ବାସ୍ତବିକ ଆପଣଙ୍କର ହାତର ଯାଦୁ ଭାରି ସ୍ପର୍ଶ ମାନେ ହୃଦୟ ସ୍ପର୍ଶୀ। ଏଠି ବି ଗୋଟେ ଜଳରଙ୍ଗ ମଧ୍ୟ ଅଛି। ଏଇ ସାଇଜ୍ର ପେଣ୍ଟିଂ ଆପଣ ଜଳରଙ୍ଗ ଯଦି ଜଣେ ଯିଏ ଚାହିଁବ କିଣିବା ପାଇଁ ତ କେତେ ଅର୍ଥରାଶି ଦେବାକୁ ପଡ଼ୁଛି ଆପଣଙ୍କୁ? ଆଚ୍ଛା, ତାହେଲେ ଇଏ ଆପଣଙ୍କ ଷ୍ଟୁଡିଓ? ଖୁବ ସୁନ୍ଦର ଜାଗା, ମୁକ୍ତ ଜଳବାୟୁ ବି ଅଛି, ବସନ୍ତ ଜାଗା। ଆଚ୍ଛା ବୃନ୍ଦାନ ବାବୁ, ଆପଣ ଜଣେ ଶିଳ୍ପୀ ଭାବରେ କଣ ନୂଆ ନୂଆ କଥା ଚିନ୍ତା କରିଛନ୍ତି? ଶିଳ୍ପୀ ତ ଚିନ୍ତାଧାରା ନିଶ୍ଚିତ ଭାବରେ ଅନ୍ୟମାନଙ୍କ ଅପେକ୍ଷା ଅଲଗା। ସେଇ ପଥରଟାକୁ ଜଣେ ଶିଳ୍ପ ହିସାବରେ ବ୍ୟବହାର କରିପାରେ, ସେ ପଥରଟା ଗୋଟେ କଣ୍ଟ୍ରାକ୍ଟର ଘର ଛାତ ପାଇଁ ବ୍ୟବହାର କରିପାରେ, ସେ ପଥରଟାକୁ ଜଣେ କଳାକାର ମୂର୍ତ୍ତି ହିସାବରେ। ଖୁବ ସୁନ୍ଦର କଥା ଆପଣ କହିଲେ। ଆଚ୍ଛା, ମୁଁ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ କରିବି, ପ୍ରଶ୍ନଟି ହେଉଛି ମୋର ଯେ ପିଲା ଆପଣ ପିଲାବେଳେ କେମିତି ଚିତ୍ର କରୁଥିଲେ ଓ ଚିତ୍ର ଶିଖିବା ପାଇଁ କିଏ ଆପଣଙ୍କୁ ମାର୍ଗ ଦର୍ଶାଇଥିଲେ? ଆଜ୍ଞା, ମୁଁ ତ ଶିଳ୍ପୀ କୂଳରେ ଜନ୍ମ, ବୃନ୍ଦାବନ ମହାରାଣା ଶିଳ୍ପୀ କୂଳ, ଆମର ଯେଉଁଟା ଯେଉଁ ମହାରାଣା ତିଆରି ଥିଲେ ସେଇ କୂଳରେ ମୋର ଜନ୍ମ। ମୋର ବାପା ଅଜା ସମସ୍ତେ ଶିଳ୍ପୀ ଏବଂ ସୋନପୁର ମୋର ଜନ୍ମ। ସୋନପୁର ବିଭିନ୍ନ ପୁରୁଣା ମନ୍ଦିର ଗୁଡ଼ାକ ମୋର ଅଜାଙ୍କର ସଦାଶିବ ମହାରାଣାଙ୍କର ମୂର୍ତ୍ତି ଆପଣ ଦେଖିବା ପାଇଁ। ମୋ ବାପା ମଧ୍ୟ ଜଣେ ଶିଳ୍ପୀ ଏମାନେ ସମସ୍ତେ ମୂର୍ତ୍ତିକଳା ଚିତ୍ରକଳା ଏବଂ ମନ୍ଦିର ତିଆରିରେ ସମସ୍ତେ ନିପୁଣ ଥିଲେ। ତ ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି ସେହି ସମୟରେ ମୋର ବଡ଼ ଭାଇ ମୋତେ ହିଁ ଏଇ ଦିଗକୁ ପ୍ରବର୍ତ୍ତାଇଥିଲେ। ସେ ତାଙ୍କର ଗଭୀର ଇଚ୍ଛା ଥିଲା ଜଣେ ଚିତ୍ରକର ହେବା ପାଇଁ, କିନ୍ତୁ ଘରର ଅସୁବିଧା ପାଇଁ ସେ ଯାଇପାରିଲେନି, ତେଣୁ ସେ ମୋତେ ପଠେଇଲେ। ମୁଁ 1976 ମସିହାରେ ଖଲିକୋଟ ଚାରୁକଳା ବିଦ୍ୟାଳୟରେ ନାମ ଲେଖେଇଲି ଏବଂ ସେଠି 4 ବର୍ଷ ଅଧ୍ୟୟନ କଲା ପରେ ଆସିଲି। ଆଜ୍ଞା, ମୋର ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ, ଆପଣ ଜାଣିଛନ୍ତି ଓଡ଼ିଶାରେ 2 ସରକାରୀ ମହାବିଦ୍ୟାଳୟ ଚାରୁକଳା ମହାବିଦ୍ୟାଳୟ, ତତ୍ସହିତ ବର୍ତ୍ତମାନ ସେଇ ମହାବିଦ୍ୟାଳୟକୁ ଲଗେଇ ଆଉ 8 ନୂଆ ମାନେ ବେସରକାରୀ ମହାବିଦ୍ୟାଳୟ ଖୋଲିଛି। ଏଇଥିରୁ ଯେଉଁ ଶିଳ୍ପୀମାନେ ଉତ୍ତୀର୍ଣ୍ଣ ହେଉଛନ୍ତି, ଏମାନଙ୍କ ଭବିଷ୍ୟତ ଉପରେ ଆପଣଙ୍କର ବାର୍ତ୍ତା କ'ଣ? ନିହାତି ଜରୁରୀ ଗୋଟେ ପ୍ରଶ୍ନ ପଚାରିଲେ। ପ୍ରତିବର୍ଷ ଆମର 300 ଅଧିକ ପିଲା ବାହାରୁଛନ୍ତି ଓଡ଼ିଶାରେ, ପୁଣି ଅନ୍ୟ ବାହାରକୁ ମଧ୍ୟ ପଢ଼ି ଯାଉଛନ୍ତି, ସେଠି ମଧ୍ୟ କିଛି ପିଲା ବାହାରୁଛନ୍ତି। କିନ୍ତୁ ଖୁସି ବିଷୟ ଯେ ଆମର କଳାକାର ଭାଇମାନେ ବିଶେଷ ଭାବରେ ବସି ରହୁନାହାନ୍ତି, କିଛି ନା କିଛି କାମ କରୁଛନ୍ତି। ତଥାପି ଏହାକୁ ଆହୁରି ଅଗ୍ରଗତି କରିବାକୁ ହେଲେ ସରକାରଙ୍କର ପ୍ରୋତ୍ସାହନ ଦରକାର ଏବଂ ବିଭିନ୍ନ ଶିଳ୍ପୋଦ୍ୟୋଗୀମାନଙ୍କର ପ୍ରୋତ୍ସାହନ ଦରକାର।
କାରଣ ଆଜିକାଲି ଯଦି ପିଲା ପାଠ ପଢ଼ିକିରି ବାହାରିଲା ଆଉ ଯଦି କିଛି ରୋଜଗାର କରି ନପାରିଲା, ମାର୍କେଟକୁ ଆସିଲା ପରେ ଯଦି କିଛି ରୋଜଗାର ପାଇଲାନି ତାହେଲେ ତାକୁ ଅନ୍ଧାର ଦେଖାଯିବ ଚାରିଆଡ଼େ। ଆଉ ଯଦି ଆମେ ପାଠ ପଢ଼ିଲେ ଆଉ କିଛି ରୋଜଗାର କରି ନପାରିଲେ ନିଜର ପରିବାରକୁ ମଧ୍ୟ ପୋଷିପାରିବେ ନାହିଁ। ତେଣୁ ଏହି କ୍ଷେତ୍ରରେ ସରକାର ବିଭିନ୍ନ ଏକ୍ଜିବିସନ୍ ଏବଂ ଏକ୍ଜିବିସନରେ କେମିତି ବିକ୍ରି ହୋଇପାରିବ ପିଲାଙ୍କର ଛବି ବା ମୂର୍ତ୍ତି ଇତ୍ୟାଦି ତାର ବିଷୟବସ୍ତୁ ମଧ୍ୟ ଦୃଷ୍ଟି ରଖିବା ଦରକାର। ଗଣିତ କଳା ଆକାଡେମୀ କିଛିଟା କରୁଛି, ତା ଥୋଡ଼ା ଆହୁରି ଅଧିକ ପରିମାଣର ଦରକାର। ଆପଣଙ୍କର ସରକାରୀ ବିଦ୍ୟାଳୟ ଦୁଇଟି ଚାରୁକଳା ବିଦ୍ୟାଳୟ ଥିଲା, କଣ ଆବଶ୍ୟକତା ଥିଲା ବେସରକାରୀ କଲେଜ ଆଉ ପାଞ୍ଚ ସାତଟି ଖୋଲିଲା ପରେ ବର୍ତ୍ତମାନ ଓଡ଼ିଶାର ଯେଉଁ କଳାର ସ୍ଥିତି, ଆପଣ କଣ ଭାବୁଛନ୍ତି ପିଲାମାନେ କଣ ସମସ୍ତେ ନିଜ ଗୋଡ଼ରେ ଠିଆ ହେଇପାରିବେ? ଏବେ ଯୋଉ ନୂଆ ପାଠ୍ୟ ଖସଡ଼ା ହେଇଛି ଏଥିରେ କଳା ଶିକ୍ଷା ପ୍ରତି ସରକାର ବିଶେଷ ଗୁରୁତ୍ୱ ଦେଇଛନ୍ତି। ଆଉ ପୂର୍ବରୁ କଳା ଶିକ୍ଷା ଯୋଉ ଭାବରେ ଥିଲା ଏବେ ତାକୁ ଟିକେ ତାର ଉନ୍ନତି ହେଇଛି, ଯଦିଓ ଏହା ଏକ ମୁଖ୍ୟ ବିଷୟବସ୍ତୁ ହେଇପାରିନାହିଁ ତଥାପି ଜୀବନ ପ୍ରିୟତମ କରିଛ ମୋହରମ ଜୀବନ ପ୍ରିୟତମ କରିଛ ମୋହରମ ତରଣୀ ମୋର ତବ ସାଗରେ ବହି ଯାଉ ଜୀବନ ପାତ୍ର କରିଛ କେତେ ମୋତେ ନ ଦେଲା ବୋଲି କିଛି। ସାର୍ କଣ ଆପଣ ଗୀତ ବି ଗାଇ ଜାଣନ୍ତି? ଆଜ୍ଞା, ଜୀବନ ଗୀତଟା ଆମର ଜୀବନ। ଆଉ ଏଇ ଯୋଉ ଫୁଲ କୁଣ୍ଡରେ ମାନେ ପାଣି ଦେବା, ଫୁଲ କୁଣ୍ଡ ଲଗେଇବା, ଏସବୁ କେତେବେଳେ କେତେବେଳେ ଟାଇମ୍ ବାହାର କରି ଆପଣ ସାର୍ କରନ୍ତି? ସାର୍ ଖୋଜିବ ସାର୍ ସମୟ ବହୁତ ମିଳିବ। ଆଜ୍ଞା, ଆଉ ଯାହାକୁ ଖୋଜିପାରିବ ନାହିଁ ଆଜ୍ଞା ତାକୁ ଟାଇମ୍ ମିଳିବ ନାହିଁ। ଆଜ୍ଞା, ସୁନ୍ଦର କଥା ପଦେ କହିଲେ ଆପଣ। ଆଉ ସାର୍ ଗୀତ ସହିତ ଆଉ କଣ ଜାଣିଛନ୍ତି? ମୁଁ ଗୀତ ସାଙ୍ଗରେ ତବଲା ବି ବଜାଏ। ବାଃ, ସୁନ୍ଦର। ଆଉ ସମୟ ପରେ ଟିକେ ଲେଖାଲେଖି କରେ ଚିତ୍ର ଗଳ୍ପ ଉପରେ। ବାସ୍ତବିକ ଆପଣ ଜଣେ ଶିଳ୍ପୀ, ସବୁ କଳାରେ ଆପଣ ଅଧିକାରୀ, ସେଥିପାଇଁ ମୁଁ ଆପଣଙ୍କୁ ଘର ଯୋଡ଼ି ନମସ୍କାର ଜଣାଉଛି। ତତ୍ସହିତ ମୁଁ ଏଇ ଗୀତଟିକୁ ଚାହିଁବି ଆପଣ ଦୟାକରି ପାଣି ପାଇପ୍ଟି ରଖି ଦୀପଦ ଭଲ ଭାବେ ଗାଇକି ଶୁଣେଇବି କି? ଆସୁନ୍ ସାର୍, ଏଇ ଫୁଲ ପାଖରେ ଆମେ ଗାଇବା, ଏଇଠି ଭଲ ଲାଗୁଛି ଫୁଲଟି। ଏପଟେ ଆସନ୍ତୁ, ଏପଟେ ଆସନ୍ତୁ, ଏଇଠି ଥାନ୍ତୁ। ମୁଁ ଆପଣ ଅନୁରୋଧ କରିବି ଏ ସୁନ୍ଦର ଭଜନଟି ଆପଣ କଣ୍ଠରେ ଦୀପଦ ଗାଉନ୍ତୁ। ଜୀବନ ପାତ୍ର ମୋ ଭରିଛ କେତେ ମୋତେ ନ ଦେଲ ବୋଲି କିଛି କହିବି। ବାଃ, କି ସୁନ୍ଦର। ଏଇଟା ସୁନ୍ଦର ପାଇଙ୍କର ଭଜନଟି, ତାଙ୍କ ବାପା ବୈକୁଣ୍ଠନାଥ ପାଇଙ୍କୁ ଲେଖିଥିଲେ। ସେ ସମୟ ରେଡ଼ିଓରେ ସବୁବେଳେ ଆସେ ଏବଂ ତାକୁ ଆମେ ଶିଖିଥିଲୁ। ଜୀବନ ପାତ୍ର ମୋ ଧରିଛ କେତେ ମୋତେ ନ ଦେଲ ବୋଲି କିଛି କହିବି କିହେ। ଜୀବନ ପ୍ରିୟତମ ଧରିଛ ବାସ୍ତବିକ ଜୀବନ ପାତ୍ର ହିଁ ସେଇ ଜଣିଏ ଭରି ଦିଅନ୍ତି, ସେ ହେଲେ ଆମର ଅଦୃଶ୍ୟ ପରମାତ୍ମା, ସେ ଈଶ୍ୱର। ତାଙ୍କ ନିର୍ଦ୍ଦେଶରେ ଆମ ତରଣୀ ଆଗକୁ ଆଗକୁ ଚାଲେ। ଚାଲନ୍ତୁ ଯିବା ଆପଣ ଷ୍ଟୁଡ଼ିଓକୁ ଆଉ ଥରେ ଆପଣଙ୍କର ସେ ରଙ୍ଗ ତୁଳିର ଯାଦୁ ଦେଖିବା ପାଇଁ। ଆପଣଙ୍କର ଚିତ୍ରର ବିଶେଷତ୍ୱ କ'ଣ ଯାହାକୁ ନେଇ ବୃନ୍ଦାନ ମହାରଣା ଆଜି ଚିତ୍ର ଜଗତରେ ବା ଶିଳ୍ପୀ ମହଲରେ ପରିଚିତ? ଆଜ୍ଞା, ମୋର ଚିତ୍ରର ଦୁଇଟି ପର୍ଯ୍ୟାୟ ଅଛି। ପ୍ରଥମ ପର୍ଯ୍ୟାୟରେ ମୋର ଚିତ୍ର ଗୁଡ଼ିକ ସବୁ ଧାରାବାହିକ ଏବଂ ବାସ୍ତବ ଶୈଳୀରେ ଥିଲା, ଯାହାକି ଜଳରଙ୍ଗ ଏବଂ ତୈଳରଙ୍ଗ ମାଧ୍ୟମରେ ଆପଣ ବିଶେଷ ଭାବେ ଦେଖିବାକୁ ପାଇବେ। ପରବର୍ତ୍ତୀ ଅଧ୍ୟାୟରେ ବର୍ତ୍ତମାନ ମଡ଼ର୍ଣ୍ଣ ଆର୍ଟ ବା ସମସାମୟିକ ଚିତ୍ର ଚାଲୁଥିବାରୁ ମୁଁ ତାକୁ ମଧ୍ୟ ଗ୍ରହଣ କରିଛି ଏବଂ ଏଥିରେ ମୁଁ ମୋ ଚିତ୍ରରେ ଟେକ୍ନିକ୍ସ ଏବଂ
टेक्सचर देवा सह नूतन शैली टेक्सचर देवा सह मुझे नूतन बार्ता जहाँकि समाज पर उपयोगी हो पार दृष्टि रखी चित्र आंकी ये जो टेक्सचर आ टेक्निक ये दुईट जाक कौन आप निजस्व निजस्व से भाई चित्र आप मतलब देखे आम ये पर्याय आलोचना भितर आप आज दुनिया में चित्र को नहीं आप कौन सब स्वप्न देखते चित्र को नहीं स्वप्न तो बहुत थी कथा से गोटे कथा अच्छे दात बेलू चना ना चना बेलू दात ना मुन्न बयसर अधिकांश समय चक्री चलीगला षाठी वर्ष पर बर्तमान जड़े फ्रीलांस स्वाधीन भाव में चित्रकर ही बर्तन बाहर अच्छा सर आप नवोदय विद्यालय कला शिक्षक भाव अवसर ने आपण निश्चित भाव जानी आज जो शिक्षा नीति सीबीएसई आईसीएसई ए दुईट कोर्स चित्रकला आज पर्यटन कहीं बाध्यतामूलक हो पारे ना प्रथम कथा द्वितीय कथा है जे आपण आजिकल जो चित्र को मेसीन द्वारा बहुत परिचालित करा जाद्वारा कि अनेक कुशली शिल्पी हाथ भांगी बसिले जमीक गोटे उदाहरण मुझे जड़े चित्रशिल्पी से सैन बोर्ड लिखुला कि बैनर प्रिंटिंग करूला बर्तमान फ्लेक्स द्वारा से गुड़ाक हो आपण तो जड़े अनुभवी शिल्पी जो वयस्क शिल्पी एवं जड़े मान्यगण्य शिल्पी तापर आप कौन मत रखिए आज शिक्षा कला शिक्षक जो दुर्दीन अवस्था अच्छी से चित्रकर मैंने ही दायी प्रथम चौस्तर मसीहा पर्यंत आम ओडिशारे कला शिक्षक निजुक्ति बहुत थे किंतु से ठीक हिसाब से निजक कम कर कला शिक्षार आवश्यकता और कला शिक्षक आवश्यकता प्रमाणित करें जो कि शेष सरकार एक डाइंग कैडर पोस्टे पोस्ट को गोटे प्रकार एवलिश करदे कि बर्तमान नुआ पाठ्यक्रम फसल पुणी यह जोर दि जा प्रत्येक स्कूल केमती जन कला शिक्षक रे तार प्रति चेष्टा चली आ गोटे कथा जो मेसीन कथा जो कहे मेसीन कथा एक आज नुआ नुहे जो प्रथम फटोग्राफ पड़े आसाला चित्र चित्रकर मैंने किसी दिन बड़े समस्या पड़ जाते हैं किमी कैमेरा को कमी आम एत कम समय कैमेरा कर पार्ला आमे कमी कैमेरा को आगे पार कि बेस दिन रही पुणी समसामयिक चित्र फटोग्राफ मध्यम कैमेरा को किसी अधिक चित्र मान कर देखिले आज मतलब से समय से जिन जो जिन मेसीन मध्यम हो पारे देखिक डरिया नुहे बर से मेसीन रोग करके आहरी आगे जा पार कला क्षेत्र को निर्धारित प्रदान कर सर यह कौन जल रंग आप जो कलर मार तर विषय किसी कह कौ एरिया मार कौन मार खूब कम समय कि
जो पेपर टा देखुचे गोटे भिन्न धरण पेपर टी मोटा एवं जल धारण करने शक्ति बेसी हैंडमेड पेपर आम कहू एटा बेसिकली केवल वाटर कलर ही यूज करा जाए डार्क कलर गुड़ संयोजना कर सर मोर शेष प्रश्न आपन को युव चित्रशिल्पी मानक प्रकृत भाव पथ आप बार्ता मध्यम केमी निर्देश करेंगे पथ निर्देशक भाव आप सीनियर वरिष्ठ चित्रशिल्पी विपद कह कहतु युव शिल्पी शिल्पी मान को धन्यवाद श्रीजुक्त वृंदावन महाराणा बाबू मु शशधरपति ओडिशारे तरफ आपण सहित किसी समय बीते मुझे निजक धन्य मन कर चित्र गुड़िक अति हृदयस्पर्शी एवं चित्र को देखिले आपण कला चातुरी आपण कलार निपुणता और आपण कलार गभीरता खूब शीघ्र जेकोसी लोक हो से मापी पार धन्यवाद आज एति परे पुणी भेट हेले आपण सहित आउ एक मुहूर्त आम साक्षात नवा धन्यवाद धन्यवाद नमस्कार नमस्कार नमस्कार। अच्छा मरणा बाबू आपण धर्मपति ना कौन अच्छा भाज नमस्कार मु शशधरपति ओडिशा रे तरफ आपको प्रणाम जनाऊे आपस्तव में आप जन्मस्थान कौट बरगड़ आप बोले कौ जगह बरगड़ सोनपुर अच्छा बरगड़ सोनपुर के दूरत हम पखापाखि 100 किलोमीटर आपंकर से जो बहु जन झी शाशुघर बोला पर तार बाप घर ठीक शाशुघर टाइम निजर हो जाए तेना से शाशुघर एरिया आप कौन अनुभूति दीपद कह मंदिर विशेषत्व को मंदिर भल लगे वृंदावन महाराणा को जन चित्रशिल्पी आपन सहधर्मी दीर्घ वैवाहिक जीवन भितर चित्रकला को छाड़देला वृंदावन महाराणा कौन कौ गुण आल लगे कौर जो अभ्यास अच्छी जहाँकि आकृष्ट कर चित्रकला को बात दिल आ
ଆପଣ କଣ ସହଯୋଗ କରନ୍ତି ତାଙ୍କୁ ଚିତ୍ର ଆଙ୍କିବାରେ ସେଟା ଆପଣ ସହଯୋଗ କରନ୍ତି ପୁରା ଫୁଲ ସପୋର୍ଟ କରେ ଆରେ ବାହ ଚିତ୍ର କଲାବେଳେ ମୁଁ ଡିଷ୍ଟର୍ବ କରେନି ଆଚ୍ଛା ପ୍ରେରଣା ଦିଅନ୍ତି ସବୁଥିରୁ ବଡ଼ ବିଷୟବସ୍ତୁ ହେଲା ମୋର ପ୍ରକୃତ ଆଖି ଦୁଇଟା ହେଲା ସିଏ ଆଚ୍ଛା ମୋର ଚିତ୍ର ମୁଁ କଳା ସମୟରେ ତମେ ତାଙ୍କ ଆଖିରେ ଦେଖି ଆମେ ଚିତ୍ର କରନ୍ତି ବାହ କି ସୁନ୍ଦର କଥା କାରଣ ମୁଁ ଅନୁଭବ କରିଛି ମୋର ଚିତ୍ରରେ ଯେଉଁ କଲର୍ ସ୍କିମ୍ ଯେଉଁଟା ବନ୍ଦିକା ଭଙ୍ଗ କଥା ମୋର ଅପେକ୍ଷା ତାଙ୍କର ବେଶୀ ଭଲ ଆଚ୍ଛା ତାହେଲେ ଭାଉଜ ଏଇ ଯେଉଁ ଘରର ଯାହା ମୁଁ ଦେଖୁଛି ରଙ୍ଗ ଢଙ୍ଗ ଯାହା ରୂପରେଖା ତାହେଲେ ଭାଉଜଙ୍କର ତେଣୁ ଭାଉଜ ମୋର ପ୍ରଣାମ ଭାଉଜ ଏତେ ମାନେ ଜଣେ କଳାତ୍ମକ ଶୈଳୀରେ ତାଙ୍କ ଦୂରଦୃଷ୍ଟି ରଖିଛନ୍ତି ଆଚ୍ଛା ଆପଣଙ୍କର ସନ୍ତାନ ମାନେ କଣ କରୁଛନ୍ତି ଆଚ୍ଛା ବଡ଼ ଝିଅ ବାହା ହେଇ ସାରିଛି ଆଜ୍ଞା ଆପଣଙ୍କର ଘର କାମ ଶୁଳା ଜଣେ ସୁଗୃହିଣୀ ଯୋଉ କାର୍ଯ୍ୟରେ ଆପଣ ଲିପ୍ତ ଅଛନ୍ତି ତାକୁ ବାଦ ଦେଲେ କଳାତ୍ମକ କାମ କଣ ଆପଣ ସବୁ ଜାଣିଛନ୍ତି କୋଉ ଡ୍ୟାନ୍ସ କରୁଥିଲେ ବାହ ମାନେ କରୁଥିଲେ ମାନେ ଦୂରଦର୍ଶନରେ ଆପଣ ଜଣେ ଆର୍ଟିଷ୍ଟ ଆଉ ଏବେ ବି ସେଟା ଜୀବିତ ଅଛି ନା ଆପଣ ଆଚ୍ଛା ଆଚ୍ଛା ତାହେଲେ ସେଥିପାଇଁ ଆପଣ ସମ୍ବଲପୁରୀ ବେଶଭୂଷା ସମ୍ବଲପୁରୀ ଶାଢ଼ୀକି ଭଲ ପାଆନ୍ତି ଜଣାପଡ଼ୁଛି ଆଚ୍ଛା ଆଉ ସମ୍ବଲପୁରୀ ଗୋଟେ ସେ ଗୀତ ଯୋଉ ନାଚନ୍ତି ତାର ଗୋଟେ ପଦ କହିପାରିବିନି କହିଲେ ଭଲ ହୁଅନ୍ତା ଆଚ୍ଛା ଆପଣ ନାଚିଲା ବେଳେ ତାହେଲେ ଛାଡ଼ନ୍ତୁ ଆପଣ ନାଚିଲା ବେଳେ କୋଉ ଗୀତ ବେଶୀ ଭଲ ପାଉଥିଲେ ଆପଣଙ୍କ ସମୟରେ ନାଚୁଥିଲେ ସେ ଗୀତରେ ରଙ୍ଗବତୀ ସେଟା ବିଶ୍ୱ ପ୍ରସିଦ୍ଧ ଡାଲଖାଇ ଡାଲଖାଇ ରଙ୍ଗବତୀ ଏଟା ତ ବିଶ୍ୱ ପ୍ରସିଦ୍ଧ ଦୁଇଟି ଅଛି ସାର୍ଙ୍କର ଯୋଉ ଚିତ୍ର ଆପଣ ସବୁ ଦେଖିଲେଣି ଆପଣଙ୍କର ଏତେ ଦିନ ଧରି ସାର୍ ଚିତ୍ର କରୁଛନ୍ତି ଆପଣ ତାଙ୍କର ସହଧର୍ମିଣୀ ତାଥିରୁ କୋଉ ଚିତ୍ର ଆପଣଙ୍କୁ ବେଶୀ ଆକୃଷ୍ଟ ଲାଗିଛି ଆପଣ ବହୁତ ଭାବ ପ୍ରବଣତା ଆପଣଙ୍କର ଭରି ରହିଛି ଏ ଚିତ୍ର ଗୋଟେ ତ କୌଣସି ଚିତ୍ର ଆପଣଙ୍କୁ ବହୁତ ଭଲ ଲାଗିଥିବ ନା ଗୋଟେ କୌଣସି ଚିତ୍ର ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ ଯୋଉଟା ଆପଣଙ୍କର ଷ୍ଟିୟର କେସ୍ରେ ଅଏଲ୍ ପେଣ୍ଟିଂ ଲାଗିକି ଅଛି ସୁନ୍ଦର ଆପଣଙ୍କର ମାନେ ଦୃଷ୍ଟିଶକ୍ତି ବହୁତ ଭଲ ଆପଣ ଠିକ୍ ବାଛିଛନ୍ତି ମୁଁ ବି ସେଟା ଭାବୁଥିଲି ଦେଖୁଥିଲି ଚିତ୍ର ତାଦ୍ୱାରା ତାଦ୍ୱାରା ବନିଙ୍ଗା ଭଙ୍ଗ ଏବଂ ରାଧା ଯେଉଁ ଚିତ୍ରର ଯେଉଁ ଅଙ୍ଗଭଙ୍ଗୀ ଖୁବ୍ ସୁନ୍ଦର ରାଜା ରବି ବର୍ମାଙ୍କ ଶୈଳୀରେ ଚିତ୍ର ବି କହିଲେ କିଛି ଭୁଲ ହେବେନି ଯାହା ହଉ ଭାଉଜ ଆପଣଙ୍କର ନାଁ ମୁଁ ଭୁଲିଗଲି ଆଉଥରେ କୁହନ୍ତୁ ସଙ୍ଗୀତା ସଙ୍ଗୀତା ଭାଉଜ ଆପଣଙ୍କ ସହିତ ଏବଂ ଭାଇଙ୍କ ସହିତ ଆଜି ସାକ୍ଷାତ ହେଇକି ବହୁତ ଭଲ ଲାଗିଲା ଆପଣ ଆଶା କରୁଛି ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି ଆପଣଙ୍କର ଏଇ ଯୁଗଳବନ୍ଦୀ ସବୁଦିନ ଲାଗି ରହିଥାଉ ଈଶ୍ୱର ଆପଣଙ୍କୁ ଶକ୍ତି ଦିଅନ୍ତୁ ଏବଂ ଭାଇ ଏମିତି ଚିତ୍ର କରୁଥାନ୍ତୁ ଆଉ ଆପଣ ତାଙ୍କୁ ଗୀତ ମାଧ୍ୟମରେ ନାଚ ମାଧ୍ୟମରେ ଏମିତି ଉତ୍ସାହିତ କରୁଥାନ୍ତୁ ଧନ୍ୟବାଦ ମୁଁ ନମସ୍କାର ଜଣାଇ
जदि आपणको पाखरे मध्य एपरि किछि प्रतिभा अछि तेबे डिस्क्रिप्शन बॉक्स रे दिया जायथिबा नंबर रे आमो पाखको आपणको वीडियो एवं फोटो पठांतु। आपणको प्रतिभा देशर परिचय।